ଆଜି ଶ୍ରାଦ୍ଧ ତ ଗାଧୋଇ ପାଧୋଇ ସକାଳୁ ମୁଁ ରେଡ଼ି ହେଇକି ରୋଷେଇବାସ ଆରମ୍ଭ କରିଦେଲିଣି। ଭାତ ହେଇଗଲା, ଡାଲି ହେଇଗଲା, ଆମ୍ବିଳା ହେଇଗଲା, ତରକାରୀ ହେଇଗଲା। ଏତିକି ଭିତରେ ଆମର ଗୋସାଇଁ ଆସିକି ପହଞ୍ଚିଗଲେଣି। ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ଏଇଠି ଆମର ଦେଖନ୍ତୁ ଶ୍ରାଦ୍ଧ ପାଇଁ ଚାଲିଛି। ତ ଏଠି ସୂର୍ଯ୍ୟକୁ ପାଣି ଦେବାକୁ ଗଲେ, ଏଇଠି ମୁଁ ଟିକେ ବସିଲି। ତାପରେ କ୍ଷୀରି କଲି ଆସିକିରି। କ୍ଷୀରି କରିସାରିଲା ପରେ ଏଇଠି ଚିପ୍ସ କରିବା ପାଇଁ ଫୁଲକୋବି, ଦେଶୀ କାଙ୍କଡ଼ କାଟୁଛନ୍ତି। ତାପରେ ଝିଅ ପଳେଇ ଆସିଲା। ଏପଟେ ବରା ଛଣା ବସେଇଥିଲି। ବରା ହେଇସାରିଲା ପରେ କାକରା ପକେଇଥିଲି। ତରତର ହେଇକି ପୂଜା କରିବାକୁ ଉପରକୁ ଯାଇଥିଲି। ତାପରେ ଫୁଲକୋବି ଚିପ୍ସ ପକେଇଥିଲି, ତାପରେ ଦେଶୀ କାଙ୍କଡ଼ ଚିପ୍ସ ପକେଇଥିଲି। ଝିଅ କହିଥିଲା ଫୁଲକୋବି ଚିପ୍ସ ଖାଇବ, ତା ବାବା କହିଥିଲେ ଦେଶୀ କାଙ୍କଡ଼ ଚିପ୍ସ ଖାଇବେ। ଏଇଠି ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା ଖାଇବାକୁ। କଦଳୀ ପତ୍ରରେ ବଢ଼ା ହେଇଗଲା ଝିଅ ପାଇଁ, ତା ବାବା ପାଇଁ। 2 ଜଣ ଖାଇବାକୁ ବସି ପଡ଼ିଲେ। ମୁଁ ଏପଟ ବଢ଼ା ବଢ଼ି କରୁଛି, ମୁଁ ବି ବସି ପଡ଼ିଲି ଖାଇବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ବାଏ।